ଛେଳିଗଡ଼ ଜଳ ପ୍ରକଳ୍ପ ଦ୍ୱାରା ଆୟୋଜିତ ନିଯୁକ୍ତି ମେଳାକୁ ବିରୋଧ କରି ନିଯୁକ୍ତି ମେଳା ବନ୍ଦ କଲେ ଛେଳିଗଡ଼ ବିସ୍ଥାପିତ ବୁଢ଼ୀ ଅଞ୍ଚଳବାସୀ। ଗଜପତି ଜିଲ୍ଲାର ଛେଳିଗଡ଼ ବିସ୍ଥାପିତ ବୁଢ଼ୀ ଅଞ୍ଚଳର ଯୁବକ ଯୁବତୀଙ୍କ ଲାଗି ପ୍ରଶାସନ ଓ ଛେଳିଗଡ଼ ଜଳ ପ୍ରକଳ୍ପ ଦ୍ୱାରା ଏକ ନିଯୁକ୍ତି ମେଳା ଛେଳିଗଡ଼ ସ୍ଥିତ ହାଇସ୍କୁଲ ପଡ଼ିଆଠାରେ ଆୟୋଜନ ହୋଇଥିଲା। ତାକୁ ବିରୋଧ କରି ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଶତାଧିକ ବୁଢ଼ୀ ଅଞ୍ଚଳବାସୀ ଛେଳିଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ସଭା ବାହାର କରି ନିଯୁକ୍ତି ମେଳା ନିକଟରେ ପହଞ୍ଚି ତାକୁ ବିରୋଧ କରିବା ସହ ନିଯୁକ୍ତି ମେଳାକୁ ବନ୍ଦ କରିଦେଇଥିଲେ ଏବଂ ନିଯୁକ୍ତି ମେଳାର ବୁଢ଼ୀ ଅଞ୍ଚଳର କୌଣସି ଯୁବକ ଯୁବତୀ ବସି ନଥିବା ବେଳେ ଅନ୍ୟ ଅଞ୍ଚଳର ଯୁବକ ଯୁବତୀମାନେ ବସି ରହିଥିବା ଅଭିଯୋଗ ହୋଇଛି। ଏହା ସହ ବାରମ୍ବାର ପ୍ରଶାସନ ପାଖରେ ନିଜର ନ୍ୟାୟ ଦାବିଗୁଡ଼ିକ ଉପସ୍ଥାପନା କରି ଆସୁଥିଲେ ମଧ୍ୟ ପ୍ରଶାସନ ନିନ୍ଦା ବିଷ୍ଣୁ ଭଳି ରହିଥିବା ବେଳେ ଆଜି ପୁଣି ବୁଢ଼ୀ ଅଞ୍ଚଳବାସୀଙ୍କୁ ଏକ ନିଯୁକ୍ତିର ଲାଳସା ଦେଖାଇ ଠକିବାକୁ ବସିଥିବା କହିଛନ୍ତି ସମିତି ସଭାପତି। ନିଯୁକ୍ତି ମେଳାରେ ଏକ ପୋଷ୍ଟର ମାରିଥିବା ବେଳେ ତାହାକୁ ବିରୋଧ କରି ସରକାରୀ କର୍ମଚାରୀମାନେ ବାହାର କରିଦେଇଥିବାରୁ ଆହୁରି ସନ୍ଦେହ ଅଧିକ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ସଂଗ୍ରାମ ସମିତି ପକ୍ଷରୁ ବିରୋଧ କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା କରିପାରିନାହାନ୍ତି। ହେଉଛି ତୁଳସୀ ରାୟ। ସାର୍, ଯେଉଁ ଏ ବୁଢ଼ୀ ଅଞ୍ଚଳ ବିରୋଧ କରିବାର କାରଣ ଏହା କି ଯେ ଯେଉଁ ଆମର ପାଞ୍ଚ ଖଣ୍ଡ ଗାଁ, ଯେଉଁ ଆମର ଯେଉଁ ପାଞ୍ଚ ଖଣ୍ଡ ଗାଁ ବୁଡ଼ିଯିବ, ଆମର ଯେଉଁ କ୍ଷୟକ୍ଷତି ଯେଉଁ ଘଟୁଛି, ସେଇଥିପାଇଁ ସମସ୍ତେ ଲୋକମାନେ ବିରୋଧୀ କରିବାର କାରଣ କ'ଣ? ଏଇଠି ଯେଉଁ ବୁଢ଼ୀ ଅଞ୍ଚଳ ବିଷୟରେ ନେଇକି ଯେଉଁ ନିଯୁକ୍ତି ମେଳା କରାଯାଉଛି, ଏଇଟା ମିଥ୍ୟା, ମିଥ୍ୟାର କାରଣ। ଏଇଟା ସବୁ ମିଛ କଥାକୁ ନେଇକି ସବୁ ନିଯୁକ୍ତି ମେଳା କରି ଚାଲୁଛନ୍ତି। ଆମେ ଚାକିରି ଦେବୁ, ଆମେ ଏଇଟା ଦେବୁ, ସେଇଟା ଦେବୁ, ସବୁ କହୁଛନ୍ତି ସାର୍। ଏଇଟା ଅନ୍ୟ କୌଣସି ଲୋକମାନେ ନାହାନ୍ତି ସାର୍, ଖାଲି ବୁଢ଼ୀ ଅଞ୍ଚଳ ଲୋକମାନେ ସବୁ ବାହାରେ ଲୋକ ସାର୍। ସବୁ ଭିତରେ ଯାହା ଅଛନ୍ତି, ବାହାରେ ଯୋଉ ସବୁ ବାହାରେ ଯିଏ ଅଛନ୍ତି, ସବୁ ବୁଢ଼ୀ ଅଞ୍ଚଳର ଲୋକମାନେ। ତାପରେ ଏବେ ଯୋଉ ନିଯୁକ୍ତି ଦେବାକୁ ଚାହୁଁଛନ୍ତି, ଯଦି ନିଯୁକ୍ତି ଦେବେ, ଆହୁରି ଯେତିକି +2 +3 ପିଲାମାନେ ସବୁ ବେକାର ହେଇକି ରହୁଛନ୍ତି, ବେକାର ହେଇକି ପିଲାମାନେ ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦିଆଯାଉ। ଯଦି ନିଯୁକ୍ତି ଦେବେ ତ ପ୍ରାଇଭେଟ ଦେବେ ବୋଲେ ଆମେ ବାହାରେ ପ୍ଲେସମେଣ୍ଟ ପଠେଇବେ। ବାହାରେ କିଏ ଡ୍ରାଇଭିଂ ହେବ, କିଏ ଡ୍ରାଇଭର କରିବ, କିଏ ଏଠି ସେଠି ଅଳିଆ ଆବର୍ଜନା ଗୋଟେଇକି ଚଳିବ। ଏଇଟା ସାର୍ ଆମେ କରିବୁନି। ଆମେ ଯଦି ନିଯୁକ୍ତି ଦେବାର ଚାହୁଁଛନ୍ତି ତ ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଅନ୍ତୁ। ଆମ ଘର ହେଉଛି କାକିଲି, ମୁଁ ଛେଳିଗଡ଼ ବୁଢ଼ୀ ଅଞ୍ଚଳ ବାସିନ୍ଦା। ମୋ ନାମ ହେଉଛି ସୁଦେଶ। ଆଜି ଆମେ ନିଯୁକ୍ତି ମେଳାକୁ ବିରୋଧ କରିବାର କାରଣ, ଯଦି ସରକାର ନିଯୁକ୍ତି ମେଳା କରିକିରି ଲୋକ ପିଲାମାନଙ୍କୁ ଯଦି ସ୍ୱତନ୍ତ୍ର ଗୋଟେ ଚାକିରି ଦେବାର ବ୍ୟବସ୍ଥା ତାଙ୍କେ କରୁଥିଲେ, ତାହେଲେ ଆମର ପ୍ରକୃତରେ ପାଞ୍ଚ ଖଣ୍ଡ ବୁଢ଼ୀ ଅଞ୍ଚଳ ବାସିନ୍ଦାର ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଡକେଇଥାନ୍ତେ, ତାପରେ ନିଯୁକ୍ତି ମେଳା କାର୍ଯ୍ୟଟା କରିଥାନ୍ତେ। ଆମର ନିଯୁକ୍ତି ମେଳା ଆମ ପ୍ରକଳ୍ପର ନାମ ନେଇକରି ତାଙ୍କେ ବିଭିନ୍ନ ଅଞ୍ଚଳର ପିଲାମାନଙ୍କୁ ଡାକିକିରି ଏଠି ପଞ୍ଜୀକରଣ କରୁଛନ୍ତି। ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି ପ୍ରକଳ୍ପ ଭିତରେ। ପାଞ୍ଚ ଖଣ୍ଡ ବୁଢ଼ୀ ଅଞ୍ଚଳ ଭିତରେ ସେମାନଙ୍କର ଭିଲେଜ ସମସ୍ୟା ସମାଧାନ ହେଇନି। ସେମାନଙ୍କର ବିଭିନ୍ନ ପ୍ରକାର 24 ଗୋଟି ଦାବି ରହିଛି। ଦାବି ସରକାର ନ ଶୁଣିକିରି ଏଠି ଗୋଟେ ନୂଆ ନୂଆ ଗୋଟେ ଯୋଜନା କରି ଲୋକମାନଙ୍କୁ ପ୍ରଲୋଭନ କରିବାର ଏଇଟା ଗୋଟେ ସରକାରଙ୍କର କୌଶଳ। ଏଣୁ ଆମେ ସରକାରଙ୍କୁ ଏଇ ପ୍ରତିଶ୍ରୁତି ଦେଉଛୁ, ଯଦି ସରକାର ଆମର ବିଭିନ୍ନ ପ୍ରକାର ଯେଉଁ 24 ଗୋଟି ଦାବି ରଖିଛୁ ତାକୁ ପୂରଣ ନ କରିକି ମିଥ୍ୟା ପ୍ରତିଶ୍ରୁତି ନେଇକିରି ଏଠି ମେଳା କରିବେ, ଲୋକମାନଙ୍କୁ ନିଯୁକ୍ତି ଦେବେ, ତାହେଲେ ଆମେ ଏହା ଶୁଣିବା ପାଇଁ ନାରାଜ। ଆମର ନାଁ ନେଇକି, ପ୍ରକଳ୍ପର ନାମ ନେଇକି ପ୍ରକୃତରେ ସ୍ୱତନ୍ତ୍ର ପିଲାମାନଙ୍କୁ ନିଯୁକ୍ତି ଦେଇଥିଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ। ଆମର ଦାବି ପୂରଣ ନହେଲେ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଗଜପତିରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।